ସରଳ ଭକ୍ତର ଷ୍ଟୋରି। ତ ଏଥିରେ ଗୋଟେ ପିଲାଟେ ଥିଲା, ଛୋଟବେଳେ ଜନ୍ମ ହେଲା, ବଡ଼ ହେଲା ଧୀରେ ଧୀରେ, ଆଉ ଭଲ ପିଲା। ଘରେ ତାକୁ ବହୁତ ପସନ୍ଦ ବି କରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ବି ନାହିଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲି କି ବହୁତ ଖାଇବା ବହୁତ ତାର। ତ ତା ଖାଇବା ଦେଖି ଘର ଲୋକ କିନ୍ତୁ ବହୁତ ଟେନସନ୍ ଆଉ ପରେଶାନ। ଜଣଙ୍କର ଖାଇବା ନୁହଁ, ସେ ଏକାଳେ 5 ଜଣଙ୍କର ଖାଇବା ଖାଉଛି। ତ ଘର ଲୋକ ବହୁତ ଟେନସନ୍ ହେଲେ, କହିଲେ କ'ଣ କରିବା ଆକୁ ନେଇକି ଜଣେ ଗୁରୁଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରିବା କ'ଣ କରିବା ସମାଧାନ। ତ ଖାଲି ଖାଇଲା ବହୁତ ଖାଉଛି, କ'ଣ କରିବା? ତ ସିଏ ଗଲେ ଆମର ସେ ପାଖରେ ଗୋଟେ ବଡ଼ ଆଶ୍ରମଟେ ଥିଲା, ସେଠି ଜଣେ ଗୁରୁଦେବ ପାଖକୁ ଗଲେ। ଗୁରୁଦେବ ପାଖକୁ ଯାଇକି ପଚାରିଲେ, ଆଉ ଗୁରୁଦେବ ଆମ ପୁଅଟା ଭଲ ପିଲାଟା କିନ୍ତୁ ବହୁତ ଖାଇବା ଖାଉଛି, କ'ଣ ସମାଧାନ କରିବା କର। ତ ଗୁରୁଦେବ କହିଲେ ଗୋଟେ କାମ କର, ତାକୁ ଛାଡ଼ିଦିଅ ଆଉ ମୁଁ ତାକୁ ଦେଖିବି ଆଉ। ତ ସେ ପିଲା କହିଲା, ନା ମୁଁ ଏଠି ରହିବିନି, ମୋତେ ଏଠି ଖାଇବା ମିଳିବନି, ମୁଁ ପଳେଇବି, ଏଠି ମୁଁ ରହିବି। ତ ତାଙ୍କ ଘର ଲୋକ କହିଲେ ଠିକ୍ ଅଛି, ଆମେ ଯିବା ତାହେଲେ। ଆଉ ଗୁରୁଙ୍କୁ ନମସ୍କାର କରି 2 ଜଣଙ୍କ ଗଲାବେଳକୁ ସେଇଠି ଗୋଟେ ଲୋକଟି ଠିଆ ହେଇଥିଲା। ତ ତାକୁ ସେ ଲୋକଟାକୁ ଦେଖିକି ପିଲାଟା ପଚାରିଲା, ଆଉ ଆପଣ କିଏ? କହିଲେ ମୁଁ ଏଠି ଖାଇବା ବନେଇବା ବାଲା। ଓହୋ, ଆଉ ଏଠି ଖାଇବା ମିଳେ? ହଁ ମିଳେ। କେତେଥର ମିଳେ ଦିନେ? ନା 5 ଥର ଆମର ବନେ, 5 ଥର। ସିଏ ଶୁଣିକି ପୁରା ଖୁସି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ତା ମା କହିଲା, ହଁ ମା ମୁଁ ଏଠି ରହିଯିବି, ଆଉ ମୁଁ ଗୁରୁଙ୍କର ହେଇଯିବି ଚେଲା। ତ ତା ମା କହିଲେ ଠିକ୍ ଅଛି, ରହିଯା ତାହେଲେ। ତ ସିଏ ରହିଲା, ସେଠି ରହିଲା। ତାପରେ ତାଙ୍କୁ ଗୁରୁଦେବ କହିଲେ ରହିବୁ ଯେ, କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ, ତୋତେ ଖାଲି କିଛି ନାହିଁ, ଜଷ୍ଟ ଟିକେ ସଫାସୁତୁରା ଆଉ ରାମନାମ ସବୁବେଳେ ଡାକିବାକୁ ପଡ଼ିବ, ଆଉ ଖାଇବାକୁ ତ ମିଳିବ ତୋତେ ଆଉ। ତ ସିଏ ବଢ଼ିଆ, ତାର ଦେଖିଲା ସେଇଦିନଠୁ ଖାଇବା ବି ତାକୁ ଠିକ୍ ଟାଇମ୍ରେ ମିଳିଯାଉଛି, ଯେତେ ଖାଇଲେ ସେତେ। ମନ୍ଦିରକୁ ତ ପଇସା, କିଛି ପ୍ରୋବ୍ଲେମ୍ ନାହିଁ, ଭଗବାନଙ୍କ କୃପା ସବୁ ଠିକ୍ ଅଛି। ତ ସିଏ ଖାଇଲା, ଆଉ ସେ ଛୋଟ ମୋଟ କାମ ଯାହା କଲା, ରାମନାମ ସବୁବେଳେ ଡାକୁଥାଏ। ଏମିତି ଖାଇଲା ବହୁତ ଦିନ ଖାଇସାରିଲା ପରେ ହଠାତିଆ ଦିନେ ସକାଳୁ ଉଠିକି ଦେଖିଲା ବେଳକୁ କିଛି ଚୁଲି ଫୁଲି ଜଳା ହେଇନି, କେହି ଖାଇବା ବନେଇବା ପାଇଁ ଆସୁନାହାନ୍ତି। ଯେ ଖାଇବା ବନେଇଲା ସେ ବି ରାମ ନାମ କହୁଛି, ସମସ୍ତେ ଚୁପଚାପ ଗୋଟେ ଜାଗାରେ ବସିକି ଖାଲି ରାମ ନାମ କୀର୍ତ୍ତନ କରୁଛନ୍ତି। ତ ସିଏ ଯାଇ ଗୁରୁଦେବ ପଚାରିଲେ, କହିଲେ ଗୁରୁଦେବ କ'ଣ ଆଜି କି ଖାଇବା ବନଉନାହାନ୍ତି, ଆଉ ଖାଇବା ଯଦି ମିଳୁନି, ତ ଆଜି କ'ଣ ଖାଇବା ବନିବ କି ନାହିଁ? ତ ଗୁରୁଦେବ କହିଲେ, ଆଜି ବା ଏକାଦଶୀ, ଆଉ ଏକାଦଶୀ ଦିନ ଏଠି ଖାଇବା ବନେନି, ସମସ୍ତର ଉପବାସ, ସମସ୍ତେ ଖାଲି ରାମ ନାମ କରିବେ, ତେଣୁକରି ଆଜି ଖାଇବା ବନିବନି। ତ ଶୁଣିକି ତା ପୁରା ବହୁତ ଟେନସନ୍ ହେଇଗଲା। ସେ କହିଲା, ଆରେ କି କଥା, ଏଇଟା ମୋତେ ଆଗରୁ କହିବା କଥା ଗୁରୁଦେବ, ତମେ ଆଜି ଏକାଦଶୀ କରିଦେଲା ବେଳେ ମୁଁ ଦ୍ୱାଦଶୀ ବେଳକୁ ତ ନଥିବି ଆଉ। ତ ଗୁରୁଦେବ ହସିଲେ, କହିଲେ ଠିକ୍ ଅଛି, ଗୋଟେ କାମ କର, ଆମର ତ ଏଠି ଖାଇବା ବନାଯିବନି, ତୁ ତୋର ଖାଇବା ନେଇକି ଯା, ସେଇ ସମୁଦ୍ର କୂଳରେ ନଦୀ କୂଳରେ ସେଠି ନିଜେ ଖାଇବା ବନେଇକି ଶିଖିଛୁ ନା ଖାଇବା? ହଁ ଗୁରୁଦେବ ଶିଖିଛି, ଆଉ ଭୋକ ଲାଗିଲାଣି, ନିଜେ ଶିଖିଛି, ସବୁ ଶିଖିଛି କହିକି ଧରିକି ଗଲାବେଳକୁ ଗୁରୁଦେବ କହିଲେ, ଶୁଣୁ ସେ କରିବୁ ଯେ, କିନ୍ତୁ ଆଗ ରାମକୁ ଭଗବାନ ପାଖକୁ ଦେଇଦେବୁ, ଭୋଗ ଚଢ଼େଇଦେବୁ, ଭୋଗ ଚଢ଼େଇ ସାରିଲା ପରେ ଖାଇବୁ। ସେ ଗଲା ଖାଇବା ବନେଇଲା, ଆଉ ଖାଇବା ବନେଇ ସାରିକି ଖାଇବାକୁ ବସିଲା ବେଳେ ତାର ମନେ ପଡ଼ିଲା, ଆରେ ଗୁରୁଦେବ ତ କହିଥିଲେ ଖାଇବା ଆଗ ଭଗବାନଙ୍କୁ ଚଢ଼େଇଦେବୁ, ସେ ଖାଇସାରିଲା ପରେ ତାପରେ ଖାଇବୁ। ତାପରେ କହିଲା କ'ଣ କରିବା ହେଲାବେଳେ ସେ ତାକୁ ଟେନସନ୍ ଲାଗିଲା। କିନ୍ତୁ ଗୁରୁଦେବ କହିଛନ୍ତି ମାନେ ତ ଖାଇବାକୁ ପଡ଼ିବ, ଆଉ ଆଗ ଦେବ ତାପରେ ଯାଇ ଖାଇବି।
ସେ କ'ଣ କଲା, ଭଗବାନଙ୍କୁ ତ ଡାକିଛି କିନ୍ତୁ ମନ୍ତ୍ର କିଛି ଜାଣିନି, ତାର ମନେ ମନେ କହିଲା ଭଗବାନ ଜଲ୍ଦି ଆସିଯାଅ, ଖାଇଦିଅ, ନହେଲେ ମୁଁ ଭୋକରେ ମରିଯିବି। ତ ଏମିତି କହିକି ସିଏ ଭଗବାନଙ୍କୁ ଡାକିଲା। ଆଉ ବହୁତ ସମୟ ଡାକିଲା ପରେ ଭଗବାନ ଆସିଲେ। ତା ଭୋକ ଜୋର ବଢ଼ି ଚାଲିଛି, ସିଏ ପୁରା ଟେନସନରେ ଅଛି। ତାପରେ ଭୋକ ବଢ଼ି ବଢ଼ି ଯେତେବେଳେ ବହୁତ ହେଇଗଲା, ତାପରେ କହିଲା ହଁ ତମେ ଏଠି କାହିଁକି ଆସିବ, ତମକୁ ତ ମନ୍ଦିରରେ ବଢ଼ିଆ ଭଲ ଭଲ ଖାଇବା ଟେଷ୍ଟି, ମୁଁ ତ ସୁଗର ଫସକା ବନେଇଛି, ସମୁଦ୍ର ପାଣି ନଦୀ ପାଣି ପିଇବ, ତମକୁ ଭଲ ଲାଗିବ, ସେଥିପାଇଁ ଆସୁନ। ତଥାପି ଭଗବାନ ଆସୁନାହାନ୍ତି, ତା ମନ ଦୁଃଖ। ତାପରେ କାନ୍ଦିକି କହିଲା ତମେ ଭାବନି କି ସେଠି ଆଜି ଖାଇବା ମିଳିବ, ଆଜି ଏକାଦଶୀ, ସେଠି ଖାଇବା ବନ୍ଦ, ଏଇଠିକି ମିଳିବ, ଏଇଠି ଜଲ୍ଦି ଆସ ଖାଇଦିଅ, ତାପରେ ମୁଁ ଯାହା ଖାଇବା କଥା ଖାଇବି। ଏଇଟା ଶୁଣିକି ଭଗବାନ ରାମ ଉପରୁ ପୁରା ଖୁସି ହେଇଗଲେ, କଥାଟା ଶୁଣିକି ମୋତେ ସେଠି ଖାଇବା ମିଳିବନି। ଯେଉଁ ସରଳ ଭାବନାରେ କହିଲା, ରାମ ସାଙ୍ଗେ ସାଙ୍ଗେ ସେଠି ଆବିର୍ଭାବ ହେଇକି ଆସିଗଲେ। ଆଉ ଆସିଲା ପରେ ସେ ଦେଖିଲା ରାମ ଏକୁଟିଆ ଆସିନାହାନ୍ତି, ସୀତାଙ୍କୁ ନେଇକି ଆସିଛନ୍ତି। ତ ସେ କହିଲା କିଏ? ରାମ କହିଲେ ମୋ ସ୍ତ୍ରୀ। ଲୋ ହୋ ହୋ, ହଁ ଠିକ୍ ଅଛି। ହେଲେ ସେ ସିଆଡ଼େ ଦେଖିକି ଆଡ଼େ ଖାଇବା ବନଉଛି, ଖାଇବା ସର୍ଟେଜ। ସେ ଭାବୁଥିଲା ଭଗବାନ ଜଣେ ହେଇଥିବେ, ଦେଖିଲା ବେଳକୁ ଏଠି ତ ଭଗବାନ 2 ଜଣ। ତ ସେଟା ଦେଖିକି ଟେନସନ୍ ହେଇଗଲା। ରାମ କହିଲେ କ'ଣ ହେଲା କହୁନୁ? ନାଇଁ ତ ଗୁରୁଦେବ କହିଥିଲେ ବୋଧେ ଭଗବାନ ଜଣେ ହେବେ, ମୁଁ ଭାବିଲି ଆଉ ଏଠି ତ ଆପଣ ସ୍ତ୍ରୀଙ୍କୁ ବି ନେଇକି ଆସିଛନ୍ତି, ହଉ ମା ତ ତାଙ୍କୁ ଦେଖି ଏତେ ଖୁସି ହେଇଗଲା, କହିଲା ହଁ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ଆଉ ତ ସେମାନେ ଖାଇଦେଲେ। ଚାରିଆଡ଼େ ଭାବୁଥାଏ ମୋର ଆଜି ଅଧା ଏକାଦଶୀ ତ ହେଇଗଲା, ଏମାନେ ତ ଖାଇଲେ, ଆଉ କ'ଣ କରିବି, ସରଳ ଭାବନାରେ ସବୁ ଭାବୁଥାଏ। ରାମ ଏ ଭିତର କଥାବାର୍ତ୍ତା ଶୁଣିକି ସବୁ ହସୁଥାନ୍ତି। ଖାଇଦେଲା ପରେ ସେ ଗଲେ। ସେ ତାପରେ ପୁଣି ସବୁ ଜିନିଷ ପତ୍ର ତାର ଏକଜୁଟ କରିକି ନିଜ ଯାହାର ବଳିଲା ଖାଇଦେଇକି ପଳେଇ ଆସିଲା। ତାପରେ ପଳେଇ ଆସିଲା ପରେ ଗୁରୁଦେବ କହିଲେ କ'ଣ ହେଲା କି ଏତେ ଲେଟ୍ ହେଲା? ନା ମୁଁ ଖାଇବା ବନେଇଲି, ଭଗବାନ ଜଣେ ବୋଲି ଭାବିଥିଲି, ଦେଖିଲା ବେଳକୁ 2 ଜଣ ଆଇଲେ, ଆଉ ଭଗବାନ ଆସିଛନ୍ତି, ଆଉ ତାଙ୍କ ସ୍ତ୍ରୀଙ୍କୁ ନେଇକି ଆସିଥିଲେ, ଆଉ ସେ ଆସିବାରୁ ଲେଟ୍ କଲେ। ମୁଁ ତାଙ୍କୁ କହିଦେଇଛି ଯେ ନେକ୍ସଟ ଥର ସେ ଜଲ୍ଦି ଆସିବେ, ଆଉ ଜଲ୍ଦି ତାଙ୍କ ପାଇଁ ଖାଇବା ବନେଇ ଦେଇଥିବି। ଆଉ କିନ୍ତୁ ମୋତେ ନେକ୍ସଟ ଥର ଟିକେ 2 ଜଣଙ୍କ ପାଇଁ ଦେବ, କାରଣ 2 ଜଣ ଆସିଥିଲେ, ମୁଁ 2 ଜଣ ପାଇଁ ବନେଇବି, ଆଉ ମୋର ଜଣେ 3 ଜଣ। ତ ଭଗବାନ ଗୁରୁଦେବ କହିଲା ହଁ ବହୁତ ଖାଏ, ମିଛ କଥା କହୁଛି ଭଗବାନଙ୍କ ନାଁରେ, ହଉ ଠିକ୍ ଅଛି। ନେକ୍ସଟ ଏକାଦଶୀ ପୁଣି ଭିତରେ ଆସିଲା, ତା ଗୁରୁଦେବ ଦେଲେ, ସେ ନେଇକି ସବୁ ସେଠି ଯାଇ ପହଞ୍ଚିଲା। ସେଠି ପହଞ୍ଚି ଦେଇକି ଖାଇବା ବନେଇ ସାରିଲା ପରେ ଯେତେବେଳେ ଡାକିଲା, ସାଙ୍ଗେ ସାଙ୍ଗେ ରାମଦେବୀ ତ ଅନେଇକି ତ ବସିଥିଲେ, ଆସିଗଲେ। ଆଉ ରାମ ସୀତା ତାଙ୍କ ସହିତ ଲକ୍ଷ୍ମଣ ବି ଆସିଛନ୍ତି। ସେ ଦେଖିକି ପୁରା ଟେନସନ୍ ବଢ଼ିଗଲା। ତ ସେ କହିଲେ ଆପଣ ଗତ ଥର 2 ଜଣ ଆସିଥିଲେ, ଏଥର 3 ଜଣ, ଏମିତି ସଂକୋଚ ମନୋଭାବ କରିକି ତାଙ୍କୁ ରାମ କହିଲେ କ'ଣ ହେଲା? ନାଇଁ ଆପଣ 2 ଜଣ କହିଥିଲେ, ଆଉ ଜଣ ଧରିକି ଆସିଛନ୍ତି, କିଏ? ମୋ ଭାଇ। କହିଲେ ଆପଣ ନିଜ ଭାଇ? ହଁ ମୋ ନିଜ ଭାଇ, ସାନ ଭାଇ। କହିଲେ ନାଇଁ ଠିକ୍ ଅଛି ଯେ ମୁଁ ଭଗବାନଙ୍କର ଖାଇବାଟାର ବ୍ୟବସ୍ଥାଟା କରୁଛି ନା, ସମସ୍ତେ ଆପଣ ବନ୍ଧୁବାନ୍ଧବ ଧରିବେ, ସମସ୍ତଙ୍କର ଖାଇବା ବନେଇବି। ଏ କଥା ଶୁଣିଲା ବେଳକୁ ରାମ ହସିଲେ ଖାଲି ଜୋରରେ, କହିଲେ କି ସରଳ ମନୋଭାବରେ କଥା ହେଉଛି, ଖାଲି ହସିଲେ। ତାପରେ ସୀତା ବି ଶୁଣି ହସୁଛନ୍ତି, ଲକ୍ଷ୍ମଣ କହୁଛନ୍ତି ଭଲ ଆପଣ ମୋତେ ନେଇକି ଆସିଲେ ଭାଇ, ଆଉ ଆସୁ ବଢ଼ିଆ ସ୍ୱାଗତ ମିଳିଲାଣି। ଆଉ ସେ ରାମ କହିଲା ରେ। ତାପରେ ସେ ତାଙ୍କର ଖାଇବା ଖାଇଦେଇକି ଗଲେ। ପୁଣି ୟାର ଅଧା ରହିଲା ପେଟ। ଏଥରକ ସେ ଡାଇରେକ୍ଟ କହିଲା ଭଗବାନ ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ କ୍ଲିଅରଲି କହିଦିଅନ୍ତୁ ଆପଣ ନେକ୍ସଟ ଥର ଆସିଲା ବେଳକୁ କେତେ ଜଣ ଆସିବେ? କହିଲା ହଁ ଆସିବ କହିକି ଭଗବାନ ଅନ୍ତର୍ଦ୍ଧାନ ହେଇକି ପଳେଇଲେ। ତାପରେ ଏ ଟେନସନରେ ପୁରା ଆସିଲା ଗୁରୁଦେବଙ୍କ ପାଖକୁ, ଟେନସନରେ ପୁରା 1 ବର୍ଷ ଚାଲିଲା। 1 ବର୍ଷ ପୁଣି ଆସିକି ନେକ୍ସଟ ଏକାଦଶୀ ଆରମ୍ଭ ହେଇଗଲା। ଏକାଦଶୀ ବେଳକୁ ଗୁରୁଦେବ କହିଲା ଗୁରୁଦେବ ଆପଣଙ୍କ ଭଗବାନଙ୍କର କଥାବାର୍ତ୍ତା ଜମାରୁ ଠିକ୍ ନାହିଁ, ମୋତେ ଏଥରକ 11 ଜଣଙ୍କର ଖାଇବା ଦିଅ। ମୋତେ ଲାଗୁଛି ସେ ସବୁବେଳେ 2 କହିଲେ 3 କହିଲେ 5 ନେଇକି ଆସିବ, ମୁଁ ଜାଣିଛି, ମୋତେ 11 ଜଣଙ୍କର ଖାଇବା। ତ ସେ 11 ଜଣଙ୍କର ଖାଇବା, ରୁଟି ପାଇଁ ସେ ଗହମ, ଆମର ଅଟା, ଗୁଡ଼, ସବୁ ଘିଅ ଫିଅ ନେଇକି ମୁଣ୍ଡରେ ନଦୀକି ଯାଇକି ସେଠି ପହଞ୍ଚିଗଲା। ଏଥରକ ବୁଦ୍ଧି କରିକି ଆଉ ଖାଇବା ବନେଇଲା ନାହିଁ। ଖାଇବା ଯେତେବେଳେ ବନେଇନି, ଆଗୁଆ ଡାକିଦେଲା ଭଗବାନ ଜଲ୍ଦି ଆସନ୍ତୁ ଖାଇଦିଅନ୍ତୁ, ଏମିତି ମିଛ କହିଲା। ତ ରାମ ସାଙ୍ଗେ ଅନେଇକି ବସିଥିଲି। ଏଥରକ ରାମ ଆସିଛନ୍ତି,
ସୀତା, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ତାଙ୍କ ସହିତ ହନୁମାନ ବି ଆସିଛନ୍ତି। ବହୁତ ଲୋକ ପଳେଇ ଆସିବେ ପାଖାପାଖି। ସେ ଯେତିକି ଭାବିଥିଲା ତାଠୁ ଆହୁରି ଅଧିକ ପଳେଇ ଆସିଛନ୍ତି, ପାଖାପାଖି 20-30 ଜଣ। ତ ଇଏ ଦେଖିକି ପୁରା ଆର ମୁଣ୍ଡ ଖରାପ ହେଇଗଲା। କହିଲେ କ'ଣ ହେଲା, ଆଜି ତୁ କ'ଣ ଖାଇବା ବନେଇନୁ? କହିଲେ ନାଇଁ ଭଗବାନ, ଆପଣ ଗତ ଥର ପଚାରିଲି କିଛି କହିଲେନି। ମୁଁ ତଥାପି 10-11 ଜଣଙ୍କୁ କହିଥିଲି, ଆପଣ ତ ସବୁ ତ ଆଣିଲେ। ଏତେ ଲୋକ ଏସବୁ କିଏ? କହିଲେ ମୋର ସବୁ ଭାଇ ଆଉ ବନ୍ଧୁ ଇଏ। କହିଲେ ଠିକ୍ ଅଛି, ଯେ ଇଏ ମାଙ୍କଡ଼ଟା କିଏ? ତ ଏ କଥା ଶୁଣିକି ହନୁମାନ ଜୋରରେ ହସିଲେ। ତାପରେ କହିଲେ ମୁଁ ଏରା ଖାଇବା ଆଜି ବନେଇ ପାରିବିନି, ତୁମର ଯେତିକି ଲୋକ ଖାଇବା ବନାଅ, ନିଜେ ବନେଇ ଖାଇଦେଇକି ଯାଅ, ଲାଷ୍ଟକୁ ଯଦି ବଳିବ ଦେଖିବ। ଏ କଥା ଶୁଣିକି ରାମ ଜୋରରେ ହସିଲେ। କହିଲେ ଆଜି ତ ଭକ୍ତ କ'ଣ ଦୁଃଖୀ ଅଛି, ଠିକ୍ ଅଛି ତମେ ସବୁ ବନାଅ। ତ ସବୁ ଖାଇବା ବନେଇବା ପାଇଁ ରେଡ଼ି ହେଇଗଲେ। ଶତ୍ରୁଘ୍ନ ତାର କାଠ ଫାଠ ଯୋଗାଡ଼ କରିବାକୁ ଗଲେ, ଭରତ ସବୁ ଆଣି ଚୁଲା ଫୁଲା ଲଗାଇଲେ, ହନୁମାନ ପୁରା ସବୁ ଜିନିଷପତ୍ର ଧୁଆଧୁଇ କରି ରେଡ଼ି କଲେ। ମା ସୀତା ଖାଇବା ବନେଇବେ ବୋଲି ରେଡ଼ି ହେଉଛି ଜିନିଷ ସବୁ। ତ ସେଇ ଭିତରେ ଗୁରୁଦେବ ପଛ ପିଛା କରିକି ଆସି ଦେଖୁଛନ୍ତି ଏତେ ଖାଇବା ଏଥର ନେଇକି କାହା ପାଇଁ ଯାଇଛି, ବୋଧେ କାହାକୁ ବିକ୍ରି କରିଦେଉଛି। ଏହା ଭାବିକି ଡାଉଟ୍ କରି ତା ପଛକୁ ଚାଇଲେ। ତା ପଛେ ଆସିକି ଯଦି ଦେଖିଲେ ସୀତା ଏଗୁଡ଼ା ଚୁପଚାପ ହେଇକି ବସିଛି, ଆଖି ବନ୍ଦ କରି ବସିଛି। ଦୂରରୁ ସବୁ ଦେଖୁଥାନ୍ତି। ଇଆଡ଼େ ରାମ ଭଗବାନ ଗଲେ, କହିଲା କ'ଣ ହେଲା, ତୁ ଆଖି ବନ୍ଦ କରି କାହିଁ ବସିଛୁ? ତ ସେ କହିଲା ମୁଁ ଖାଇବାକୁ ତ ମୋତେ କିଛି ମିଳିବନି, ଯାହା ଲାଗୁଛି ଯେତିକି ଲୋକ ଅଛନ୍ତି, ଆଉ ତେଣୁକରି ମୁଁ ଦେଖିପାରୁନି, ସମସ୍ତେ ଖାଇଦିଅନ୍ତୁ, ମୁଁ ଆଉ କ'ଣ ଲାଷ୍ଟ ଜିନିଷପତ୍ର ଧରିକି ପଳେଇବି ଆଉ। ତ ଏ କଥା ଶୁଣିକି ବହୁତ ହସିଲେ। ତାପରେ ସିଆଡ଼େ ଖାଇବା ବନେଇବା ଷ୍ଟାର୍ଟ ହେଲା ବେଳକୁ ଉପରେ ନାରଦ ଭଗବାନ ଦେଖୁଛନ୍ତି। ତ ସିଏ ଦେଖିଦେଲେ କି ମା ଆଜି ଖାଇବା ବନଉଛନ୍ତି, ସିଏ ଯାଇକି ହୋଲା ଗୋଲା କରିଦେଇକି, ତାଙ୍କର ତ କାମ ସେଇଆ, ସେ ସମସ୍ତେ ଯାଇ କହିଲେ ଆଜି ମା ଖାଇବା ବନଉଛନ୍ତି, ଚାଲ ଖାଇବା। ଟୋଟାଲି ସ୍ୱର୍ଗ ଫର୍ଗ ଯେତେ ସବୁ ଥିଲା ସମସ୍ତେ ସବୁ ପଳେଇ ଆଇଲେ, ଦେବୀ ଦେବତା, ସେ ସିଦ୍ଧ ଋଷି ମୁନି ସବୁ ପଳେଇ ଆସିଲେ। ମା ମୋତେ ଦିଅନ୍ତୁ। ଏତେ ଲୋକଙ୍କୁ ଇଏ ହଠାତ୍ ଆଖି ଖୋଲିକି ଦେଖିଲା ବେଳକୁ କହିଲା ଏତେ ଲୋକ, ଯାହା ଟିକେ ମିଳିଥାନ୍ତା ଆଜି ଏଟା ବି ଆଉ ମିଳିବନି। ଏସବୁ କଥା ସେ କହୁଛନ୍ତି, ଏ କଥା ସବୁ ଶୁଣୁଛନ୍ତି ଆମର ରାମ ହନୁମାନ ଦୂରରେ ଥାଇ ଶୁଣୁଛନ୍ତି, ଶୁଣିକି ସବୁ ହସୁଛନ୍ତି। ମୁଁ କହିଲେ କ'ଣ କରିବା? କହିଲେ ନାଇଁ ଆପଣ ଖାଇଦିଅନ୍ତୁ, ମୁଁ ଲାଷ୍ଟକୁ ଜିନିଷପତ୍ର ସବୁ ଧରିକି ପଳେଇବି, ମୋତେ ତ କିଛି ଖାଇବାକୁ ମିଳିବନି, ମୁଁ ଜାଣିଛି ଏତେ ଲୋକ ଆଉ କ'ଣ, ଆଉ ତେଣୁକରି ଆପଣ ଖାଇଦିଅନ୍ତୁ। ଏ କଥା ସବୁ ହଠାତ୍ ଗୁରୁଦେବ କହିଲେ କିଏ କାହା ତଳେ ବଡ଼ ହେଉଛି, କାରଣ ଗୁରୁଦେବଙ୍କୁ କିଛି ଦେଖାଉନି, ଜିନିଷପତ୍ର ସେଇଠି ସେମିତି ପଡ଼ିକି ଅଛି, ଖାଇବା ପତ୍ର ସେ କିଛି କରୁନି। ଆସିକି ଦେଖିଲା ବେଳକୁ ପଚାରିଲେ, କହିଲେ କ'ଣ ହେଲା କି ତୁ ଖାଇବା ବନଉନୁ? କହିଲେ ନାଇଁ, ସେ ଆପଣଙ୍କର ଭଗବାନଙ୍କୁ ଠିକ୍ ଠିକଣା ନାହିଁ, 1 ହେଲେ 2 ଆସୁଛନ୍ତି, 2 ହେଲେ 5 ଆସୁଛନ୍ତି, ଆଜି ତ କେତେ ଆସୁଛନ୍ତି ଦେଖୁନ। କହିଲେ କାହିଁ ମୋତେ ତ କିଛି ଦେଖାଯାଉନି। ତାପରେ ସେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ କହିଲେ, ଭଗବାନ ଆପଣ ମୋ ଗୁରୁଦେବ ପାଇଁ ଦେଖାଉନାହାନ୍ତି, ସେ ମୋଠୁ ବେଶୀ ଯୋଗ୍ୟ। କହିଲେ ହଁ ବେଶୀ ଯୋଗ୍ୟ ଯେ, କିନ୍ତୁ ତାକୁ ଦେଖାଦେବୁନି। କହିଲେ କ'ଣ ପାଇଁ? ନ ଦେଖାଲା ବେଳେ ସେ ମୋତେ ଡାଉଟ୍ କଲାଣି, ମୋତେ ଚୋର ଭାବୁଥିବେ ନା। କହିଲେ ସବୁ ଠିକ୍, ସେ ତୋଠୁ ଯୋଗ୍ୟ ଯେ, କିନ୍ତୁ ସେ ତୋ ଭଳିଆ ସରଳ ନୁହଁ। ମୁଁ କେବଳ ସରଳ ଲୋକଙ୍କୁ ହିଁ ଦେଖାଦିଏ। ତ ଏଇ କଥା ଯେତେବେଳେ ଶୁଣିଦେଲେ, ସେ କଥାଟା ଶିଷ୍ୟ ଯେତେବେଳେ ଗୁରୁଙ୍କୁ କହିଲେ ଭଗବାନ କହୁଛନ୍ତି ସେ କେବଳ ସରଳ ଲୋକଙ୍କୁ ହିଁ ଦେଖାଦେବେ, ଆଉ ଆପଣ ସରଳ। ଏ କଥାଟା ଶୁଣିକି ଗୁରୁଜୀ ପୁରା କାନ୍ଦି ପକାଇଲେ, ଆଖିରୁ ଲୁହ ଗଡ଼ିଗଲା, ପୁରା ତରଳି ଗଲେ। ତ ତାଙ୍କର ଏଇ ତରଳିବା ଦେଖି ଭଗବାନ ରାମ ବି ଖୁସି ହେଇଗଲେ, ଆଉ ଶେଷରେ ଗୁରୁଦେବଙ୍କୁ ଦେଖାଦେଲେ। ତାପରେ ସବୁ ସରିଲା ପରେ ସବୁ ପଳେଇଲେ, ଆଉ ଶେଷରେ ଗୁରୁଦେବ ଶିଷ୍ୟକୁ କହିଲେ ସବୁବେଳେ ଏମିତି ହୁଏ କି ଗୁରୁଦେବ ଯୋଗୁଁ ଶିଷ୍ୟ ଭଗବାନଙ୍କର ଦର୍ଶନ ପାଇବ, ଭଗବାନଙ୍କ ସାନ୍ନିଧ୍ୟ ପାଏ। ଆଜି ଏମିତି ହେଲା ଫାଷ୍ଟ କି ଶିଷ୍ୟ ଯୋଗୁଁ ଗୁରୁ ଭଗବାନଙ୍କର ଦର୍ଶନ ପାଇଲେ। ସରଳତା ହିଁ କେବଳ ଭଗବାନଙ୍କର ପସନ୍ଦ, ଆଉ ତାଙ୍କ ଯୋଗୁଁ ହିଁ ଭଗବାନଙ୍କୁ ଦେଖିପାରିବା। ଏଇ ଛୋଟିଆ କାହାଣୀରୁ ଆମକୁ ଜଣାପଡ଼ିଲା। ଜୟ ଶ୍ରୀରାମ।